Hello everyone, good morning friends. ଆଜି ଥିଲା ଖୁଦୁରୁକୁଣୀର ଶେଷ ପାଳି। ଯେହେତୁ ଆମ ଘରେ ଠାକୁରାଣୀ ଅଛନ୍ତି, ତ ଆମରି ଘରେ ହିଁ ପୂଜା ହେଉଥିଲା। ଜଣେ ଏକୁଟିଆ ସେ ଫୁଲ ଗୁନ୍ଥୁଥିଲା ବୋଲି ମୁଁ ଯାଇକି ରାନୁକୁ ଟିକେ ହେଲ୍ପ କରିଦେଲି ଫୁଲ ଗୁନ୍ଥିବାରେ। ତାପରେ ଫୁଲ ଗୁନ୍ଥି ସାରିକି, ଗାଧେଇକି ମୁଁ ରେଡ଼ି ହେଇକି ପଳେଇ ଆସିଲି। ଦେଖୁନାହାନ୍ତି, ଆମ ମିଷ୍ଟର ଏପର୍ଯ୍ୟନ୍ତ ଶୋଇଛନ୍ତି। ଅଳସୁଆ ତ। ଆଉ ତାଙ୍କ ପାଇଁ ଗୋଟେ ଚାହା ନେଇକି ଯାଇଥିଲି, ତ ସେଠି ସେ ପିଇଲେ ଚାହା। ମୋର ଯେହେତୁ ଓଷା, ମୁଁ ଚାହା ଫାହା କିଛି ପିଇବିନି। ତାଙ୍କ ସହିତ ବସିକି ଟିକେ କଥା ହେଲି। ତାପରେ ମାଆଙ୍କ ପୂଜା ପାଇଁ ସମସ୍ତେ ଆସି ସାରିଥିଲେ, ତ ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ପୁରାଣ ପଢ଼ା ଷ୍ଟାର୍ଟ ହେଇଥିଲା। କନ୍ୟାସେନଙ୍କର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ଶାଶୁଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁହୁଁ ଦୁଲ୍ହଣ ଅଟଇ। ପୂଜା ସାରିକି ଆସି ସାରିଲା ପରେ ଉପମା ତରକାରୀ ମୁଁ ଘରେ ବନେଇଥିଲି, ତାର ମୋର ମିଶିକି ଖାଇଲୁ, ଟିକେ କଥାବାର୍ତ୍ତା ହେଲୁ। ଯିଏ ବି ପଚାରୁଛନ୍ତି ଇଏ କିଏ, ଇଏ ମୋ ନଣନ୍ଦ ଭଳି ହେବ। ତ ମୁଁ ତା ସହିତ ଫ୍ରେଣ୍ଡ ଭଳି ମିଶିଯାଏ, ସେ ବି ମୋ ସହିତ ଫ୍ରେଣ୍ଡ ଭଳି ମିଶିଯାଏ। ତ ବାହା ହେବ ଯଦି ପ୍ରସ୍ତାବ ନେଇକି ଆସ। ସନ୍ଧ୍ୟାବେଳେ ଲିଟନଙ୍କର ମୋର ଟିକେ ଚାହା ପିଇଲୁ। ଅଜଗର ସାପକୁ ଯଦି ଦେଖିନାହାନ୍ତି, ତ ଏବେ ଦେଖିଦିଅନ୍ତୁ। ମୋଡ଼ି ଭିଡ଼ି ଏମିତିଆ ହୁଏ ନା। ତାପରେ ରାତିରେ ଟିକେ ବାଣ ଫୁଟେଇଲୁ ଦୁଇ ଜଣ ଯାକ ମିଶିକି। ସେ ତ ଫୁଟାନ୍ତିନି, ମୁଁ ହିଁ ଫୁଟେଇଲି। ରାତିରେ ବରା ତରକାରୀ ଘରେ ବନେଇଥିଲି, ମିଶିକି ସମସ୍ତେ ଖାଇଲୁ। କିଛି କିଛି ଭିଡ଼ିଓ ତ ମିସ୍ ହେଇଯାଉଛି। ଟ୍ରାଏ କରୁଛି ସବୁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।